ନମସ୍କାର, ଜୟ ଜଗନ୍ନାଥ। ମୋର ନିରାଟ ସତ୍ୟ ଚ୍ୟାନେଲକୁ ମୁଁ ଆଲୋକ ଦାସ ସ୍ୱାଗତ କରୁଛି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସସ୍ମିତା, ସଙ୍ଗୀତ ଓ ରାହୁଲ। ଆଜିର ଏହି ବିଷୟବସ୍ତୁକୁ ମୁଁ ଏଇଥିପାଇଁ ଚୁଜ୍ କଲି, କାରଣ ଏଇ କିଛି ଦିନ ହେବ ସସ୍ମିତା ନାମକ ଜଣେ ମହିଳା ଲିଙ୍ଗରାଜ ମନ୍ଦିର ସାମ୍ନାରେ ବସି ଭିକ ମାଗୁଥିଲେ ଏବଂ ସେଇ ବାଟ ଦେଇ ପ୍ରତିଦିନ ଟିଭିର ଜଣେ ନ୍ୟୁଜ୍ ରିପୋର୍ଟର ରାହୁଲ ବାବୁ ଆସୁଥିଲେ। ଘଟଣା ଚକ୍ରରେ ରାହୁଲ ବାବୁ ସସ୍ମିତା ଭଉଣୀଙ୍କ ପାଖକୁ ଯାଇ ତାଙ୍କର କିଛି ବାଇଟ୍ସ ନେଲେ ଓ ସେଇ ବାଇଟ୍ସ ମାଧ୍ୟମରେ ସେ ତାଙ୍କୁ ପଚାରିଥିଲେ, "ଆଚ୍ଛା ଭଉଣୀ, ଆପଣ ତ ସୁସ୍ଥ ସବଳ ଅଛନ୍ତି, ତାହେଲେ ଆପଣ କାମ ଦାମ ନ କରି ଏଠି ଭିକ କାହିଁକି ମାଗୁଛନ୍ତି?" ଏହା ଶୁଣି ସସ୍ମିତା ଭଉଣୀ ଟିକେ ହସିଥିଲେ ଏବଂ ତାପରେ କହିଥିଲେ ଯେ, "ଆଜ୍ଞା, ମୁଁ କାମ କରିବାକୁ ଚାହୁଁଛି, କିନ୍ତୁ ଦେଖନ୍ତୁ, ପାଖରେ ମୋର ଯେଉଁ ଛୋଟ ଝିଅଟି ବସିଛି, ସେଇ ଛୋଟ ଝିଅଟି ଯୋଗୁଁ ମୋତେ କେଉଁଠି କାମ ମିଳୁନାହିଁ।" ଏବଂ ତାପରେ ପୁଣି ଟିକେ ହସି ଦେଇଥିଲେ। ସେଇ ହସ ମାଧ୍ୟମରେ ରାହୁଲ ବାବୁ କିଛି ଅନ୍ୟ ଜିନିଷର ସନ୍ଧାନ ପାଇଥିଲେ, ମାନେ ତାଙ୍କର ମନ ଆନ୍ଦୋଳିତ ହେଇଥିଲା। ସେ ଅନୁଭବ କରିଥିଲେ ଯେ ସସ୍ମିତା ଭଉଣୀଙ୍କ ପାଖରେ ନିଶ୍ଚିତ କିଛି ଏକ୍ସଟ୍ରା କ୍ୱାଲିଟି ଅଛି ଏବଂ ସେ ତତ୍କ୍ଷଣାତ୍ ତାଙ୍କୁ ପଚାରିଥିଲେ, "ଆଚ୍ଛା ଭଉଣୀ, ତୁମ ପାଖରେ ଆଉ କ'ଣ ଏମିତି କିଛି ଅଲଗା ଟ୍ୟାଲେଣ୍ଟ ନାହିଁ, ଅଲଗା କିଛି କ୍ୱାଲିଟି ନାହିଁ, ଯାହାଫଳରେ କି ଆପଣ ତାକୁ ୟୁଜ୍ କରିକିରି କିଛି ଅଲଗା ବାଟରେ ପଇସା ବି ରୋଜଗାର କରିପାରିବେ?" ସିଏ ସେଠୁ ପଚାରିଥିଲେ, "ଅଲଗା କ୍ୱାଲିଟି ମାନେ କ'ଣ?" ଏବଂ ରାହୁଲ ବାବୁ କହିଥିଲେ, ଏମିତିକି ଗୀତ ଗାଇବା କି କିଛି ଭଲ କାମ କରିବା। ଏବଂ ସେଇଠି ସସ୍ମିତା ଭଉଣୀ ଟିକେ ହସି ଦେଇଥିଲେ ଏବଂ କହିଥିଲେ, "ହଁ ଆଜ୍ଞା, ମୁଁ ଗୀତ ବି ଗାଇପାରେ।" ତାପରେ ରାହୁଲ ବାବୁ ତାଙ୍କୁ ଗୀତରୁ ଦୁଇ ତିନି ଲାଇନ୍ ଶୁଣାଇବାକୁ ଅନୁରୋଧ କରିଥିଲେ ଏବଂ ସସ୍ମିତା ଭଉଣୀ ମଧ୍ୟ କୌଣସି ଗୋଟେ ଗୀତର ଦୁଇ ତିନି ଲାଇନ୍ ଶୁଣାଇଥିଲେ। ତାପରେ ରାହୁଲ ବାବୁ ଅନୁଭବ କଲେ ଯେ ନିଶ୍ଚିତ ଭାବରେ ଏ ଭଉଣୀଙ୍କର ଗୀତ ଗାଇବାର ସାମର୍ଥ୍ୟ ଅଛି। ତେଣୁ ସିଏ ସେଇଠାରେ ଥାଇ ତାଙ୍କ ପାଇଁ କିଛି ପରମାନେଣ୍ଟ ଇନକମ୍ କରିବାର ସଂକଳ୍ପ ମନରେ ନେଇଥିଲେ। ତାପରେ ସେ ସେଠାରୁ ଆସି ଗୋଟେ ମ୍ୟୁଜିକ୍ କମ୍ପାନୀର ପ୍ରଡ୍ୟୁସରଙ୍କ ସହିତ ଯୋଗାଯୋଗ କରିଥିଲେ। କିଛି ଦିନ ପରେ ଗୋଟେ ମ୍ୟୁଜିକ୍ କମ୍ପାନୀର ପ୍ରଡ୍ୟୁସର ଯାଇ ସସ୍ମିତା ଭଉଣୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ସସ୍ମିତା ଭଉଣୀକୁ ସେଠାରେ କିଛି ପଚରା ଉଚରା କରି ତାଙ୍କୁ ଆଣି ତାଙ୍କ କମ୍ପାନୀରେ ଗୀତ ଗାଇବାର ସୁଯୋଗ ଦେଇଥିଲେ। ବାସ୍, ଏଇଭଳି ଭାବରେ ଘଟଣାର ଆରମ୍ଭ ହୋଇଥିଲା। ସସ୍ମିତା ଭଉଣୀ ମଧ୍ୟ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଚାଲିଲେ। ଓଡ଼ିଶାବାସୀମାନେ ମଧ୍ୟ ତାଙ୍କୁ ଭରପୁର ପ୍ରଶଂସା ଢାଳିଲେ ଏବଂ ଏଇଭଳି ଭାବରେ ସସ୍ମିତା ଭଉଣୀଙ୍କର ଜୀବନ ପାଦେ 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 ଆସ୍ତେ ଆସ୍ତେ ଆଗକୁ ବଢ଼ି ଚାଲିଲା। ବାସ୍, ସବୁକିଛି ଠିକ୍ଠାକ୍ ଥିଲା। ଏଇ ଜିନିଷ ଘଟିଲା ଜୁଲାଇ 10 ତାରିଖ ଦିନ, ମାନେ ଆଜିକୁ ମାତ୍ର 20-21 ଦିନ ତଳର କଥା। ଏଇ 20-21 ଦିନ ଭିତରେ ବହୁତ କିଛି ଘଟଣା ଘଟିଯାଇଛି। ଏଇ 2-3 ଦିନ ହେବ ମୁଁ ୟୁଟ୍ୟୁବରୁ ଶୁଣିବାକୁ ପାଇଲି ଯେ ସସ୍ମିତା ଭଉଣୀ, ତାଙ୍କ ପାଇଁ ଯେଉଁ ରାହୁଲ ବାବୁ ଅନେକ କିଛି କରିଥିଲେ, ସେ ତାଙ୍କ ବିଷୟରେ କିଛି ନେଗେଟିଭ୍ ରିମାର୍କସ୍ ଦେଉଛନ୍ତି। ମାନେ ତାଙ୍କ ପାଇଁ, ତାଙ୍କ ବିଷୟରେ କିଛି ଭଲ ଜିନିଷ ନ କହି ତାଙ୍କ ବିରୁଦ୍ଧରେ କିଛି ଏପଟ ସେପଟ କରି କହୁଛନ୍ତି। ମୁଁ ତାକୁ ଶୁଣିଲା ପରେ ମୋତେ ବହୁତ ବାଧିଲା ଏବଂ ମୋତେ ଲାଗିଲା ମୁଁ ନିଶ୍ଚିତ ଭାବରେ ଏଇଠି ମୋର ମୁହଁ ଖୋଲିବା ଦରକାର। ଅର୍ଥାତ୍ ମୁଁ ଓଡ଼ିଶାବାସୀମାନଙ୍କ ସମ୍ମୁଖରେ ଏଇ ଘଟଣା ପଛର ସତ୍ୟତାକୁ ଉପସ୍ଥାପନ କରିବାକୁ ନିଜକୁ ଉଚିତ ମନେ କଲି। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ମୋର ଏଇ ଚ୍ୟାନେଲର ନାଁ ହେଉଛି ନିରାଟ ସତ୍ୟ। ମାନେ କୌଣସି ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଏବଂ ସେଥିରୁ କିଛି ନିଷ୍କର୍ଷ ବାହାର କରିବା ମୋ ଚ୍ୟାନେଲର ମୂଳ ଲକ୍ଷ୍ୟ। ତେଣୁ ଏଇ 2-3 ଦିନ ହେବ ମୁଁ ଯାହା ଶୁଣିଲି, ତାହା ଆପଣମାନଙ୍କୁ କହୁଛି। ଏଇ 2-3 ଦିନ ଭିତରେ ମୁଁ ସସ୍ମିତା ଭଉଣୀଙ୍କ ବାଇଟ୍ସରୁ ଯାହା ଜାଣିବାକୁ ପାଇଲି, ସେ କହୁଛନ୍ତି, "ରାହୁଲ ବାବୁ ମୋତେ ଠକିଦେଲେ, ମୋ ବିଶ୍ୱାସରେ ବିଷ ଦେଲେ। ସେ ମୋ ପାଇଁ ଏମିତି କ'ଣ ବା କରିଦେଇଛନ୍ତି? ସେ ଖାଲି ମୋତେ ରାସ୍ତା କଡ଼ରୁ ଆଣି କିଛି ଜଷ୍ଟ ରିପୋର୍ଟିଂ କରି କୌଣସି ପ୍ରଡ୍ୟୁସରଙ୍କ ସହିତ ଦେଖା କରେଇଲେ। ତା ଛଡ଼ା ଆଉ ତ ମୋ ପାଇଁ ସେ କିଛି ଅଧିକ କରିନାହାନ୍ତି।" ଆଚ୍ଛା ଭଉଣୀ, ମୁଁ ଏଇଠି ଆପଣଙ୍କୁ ଗୋଟିଏ କଥା ପଚାରିବି, ସେ ଆଉ କ'ଣ ଅଧିକା ଆପଣଙ୍କ ପାଇଁ କରିପାରିଥାନ୍ତେ? ଯେଉଁ ଲୋକ ଆପଣଙ୍କୁ ରାସ୍ତା କଡ଼ରୁ ଉଠାଇ ଆଣି ସିଂହାସନରେ ବସାଇଲେ ଏବଂ ଆପଣଙ୍କ ପାଇଁ କିଛି ପରମାନେଣ୍ଟ ରୋଜଗାର କରିବାର ବ୍ୟବସ୍ଥା କରାଇଲେ, ତାଠାରୁ ଆଉ ଅଧିକ ଜିନିଷ ସେ କ'ଣ କରିପାରିଥାନ୍ତେ? ଆପଣ ଟିକେ ଭଲ କରି ଚିନ୍ତା କରନ୍ତୁ ଏବଂ ତାପରେ ବାଇଟ୍ ଦେବାକୁ ପ୍ରସ୍ତୁତ ହୁଅନ୍ତୁ। କାଲିର ଘଟଣା, ଆପଣ 2-3 ମାସର ଘଟଣାକୁ ଛାଡ଼ି ଦିଅନ୍ତୁ, କାଲି ଭଳି ଲାଗୁଛି। ଆପଣ ଦେଖନ୍ତୁ, ଗଲା କାଲି ଆପଣ କେଉଁଠି ବସିଥିଲେ, କେଉଁ ଜାଗାରେ ଥିଲେ, କେଉଁ ଅବସ୍ଥାରେ ଥିଲେ, ଆଜି ଆପଣ କେଉଁଠି ବସିଛନ୍ତି ଆଉ କେଉଁ ଜାଗାରେ ଅଛନ୍ତି, ଆପଣ ନିଜେ ଆକୁ ଟିକେ ଚିନ୍ତା କରନ୍ତୁ। ସେ ଜାଗାରୁ ଏ ଜାଗାକୁ ଆସିବା ପାଇଁ ପ୍ରଥମ ବ୍ୟକ୍ତି ଜଣକ କିଏ? କେଉଁ ଲୋକ ଯୋଗୁଁ ଆଜି ଆପଣଙ୍କ ପାଖକୁ ପ୍ରଡ୍ୟୁସର ଗଲେ? ଆପଣ ଯେଉଁ କହୁଛନ୍ତି ମୋତେ ପ୍ରଡ୍ୟୁସର ଭାଇ ଆଣି ଗୀତ ଗାଇବାର ସୁଯୋଗ ଦେଲେ, ଠିକ୍ କଥା। ପ୍ରଡ୍ୟୁସର ଭାଇ ଆପଣ ଗୀତ ଗାଇବାର ସୁଯୋଗ ଦେଇଛନ୍ତି, କାରଣ ସେଇଟା ତାଙ୍କର ବିଜନେସ୍। ସେ ଆଜି ଆପଣ ସୁଯୋଗ ଦେଇଛନ୍ତି ଆପଣଙ୍କୁ ବିଜନେସ୍ କରିବା ପାଇଁ, ଆପଣଙ୍କୁ ଆପଣ ତାଙ୍କ ବିଜନେସ୍ରେ ସାମିଲ କରିଛନ୍ତି। କିନ୍ତୁ ସେଇ ପ୍ରଡ୍ୟୁସର ଭାଇ ଆପଣଙ୍କର ସନ୍ଧାନ କେମିତି ପାଇଲେ? ଆପଣ ସେଇ ପ୍ରଡ୍ୟୁସର ଭାଇଙ୍କ ପାଖକୁ ଆସିଲେ କେମିତି? ତାର ଯୋଗସୂତ୍ର ରକ୍ଷାକାରୀ କିଏ? ରାହୁଲ ବାବୁ ତ? ତାହେଲେ ଆପଣ କେମିତି କହୁଛନ୍ତି ଯେ ରାହୁଲ ବାବୁ କିଛି କରିନାହାନ୍ତି, ସେ ଖାଲି ରିପୋର୍ଟିଂ କରିଦେଲେ, ମୋତେ ପ୍ରଡ୍ୟୁସର ଭାଇ ସବୁ କରିଛନ୍ତି? କିନ୍ତୁ ମନେ ରଖନ୍ତୁ, ଏତେ ଶୀଘ୍ର ଏତେ ବଡ଼ ସାହାଯ୍ୟକୁ ଭୁଲିଯିବା ଉଚିତ ନୁହେଁ। ଏଇଟା ଧର୍ମ ସହିବନି, ଏଇଟା ବହୁତ ଖରାପ କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକକୁ ଯଦି ଆଉ ଜଣେ ଲୋକ ବିନା କିଛି ସ୍ୱାର୍ଥରେ ତାର ଭଲ ଚିନ୍ତା କଲା, ସେଇଟା କ'ଣ ଭୁଲ? ଆଉ ଯଦି ଏଇଟା ଭୁଲ ବୋଲି ଓଡ଼ିଶାବାସୀ ଭାବୁଛନ୍ତି, ତାହେଲେ ମୋର ଏଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଆଜି ଯଦି ସସ୍ମିତା ଭଉଣୀ ଗୋଟେ ଖରାପ ପରିସ୍ଥିତିରୁ ଆସି ଭଲ ପରିସ୍ଥିତିରେ ପହଞ୍ଚିଛନ୍ତି, ସେଥିପାଇଁ ରାହୁଲ ବାବୁଙ୍କର ଅବଦାନ କେବେ ଭୁଲି ହେବ ନାହିଁ। ସସ୍ମିତା ଭଉଣୀ ଯଦି ପ୍ରତ୍ୟେକ ଦିନ ବି ତାଙ୍କୁ ଧନ୍ୟବାଦ ଦେବେ, ମରିବା ପର୍ଯ୍ୟନ୍ତ ଧନ୍ୟବାଦ ଦେଲେ ବି ପ୍ରତ୍ୟେକ ଦିନ, ସେଇଟା ରାହୁଲ ବାବୁଙ୍କ ପାଇଁ ଖୁବ୍ କମ୍ ହେଇଯିବ। କିନ୍ତୁ ପ୍ରତିବଦଳରେ ସାମାନ୍ୟ କ'ଣ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ସେ ଯେଉଁ ରାହୁଲ ବାବୁଙ୍କ ଏଗେନଷ୍ଟରେ କିଛି କହୁଛନ୍ତି, ସେ କ'ଣ କ'ଣ କହୁଛନ୍ତି ମୁଁ ଆଉ ଆପଣଙ୍କ ଆଗରେ କହିବାକୁ ଉଚିତ ମନେ କରୁନି। ଯାହା ନେଗେଟିଭ୍ କଥା କହୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ତା କାନକୁ ଭଲ ଶୁଭୁନି। କୌଣସି ଓଡ଼ିଶାବାସୀ ୟାକୁ ଗ୍ରହଣ କରିବେ ନାହିଁ। ସସ୍ମିତା ଭଉଣୀ, ଆପଣ ମନେ ରଖନ୍ତୁ, ଆପଣ ଯାହା ବାଇଟ୍ସ ଦେଉଛନ୍ତି, ଯାହା କହୁଛନ୍ତି, ଟିକେ ଭାବିଚିନ୍ତି କହିବେ। ଯେଉଁ ମଣିଷ ପାଇଁ ଆପଣ ଆଜି ଗୋଟେ କେତେ ଛୋଟ ଜାଗାରୁ ଆସି ଗୋଟେ କେତେ ବଡ଼ ଜାଗାରେ ଛିଡ଼ା ହୋଇଛନ୍ତି, ତାର ସମସ୍ତ ଶ୍ରେୟ କେବଳ ରାହୁଲ ବାବୁଙ୍କ ପାଖକୁ ହିଁ ଯିବା ଉଚିତ। ମୁଁ ମନା କରୁନି, ଆପଣଙ୍କ ଅନ୍ୟ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସେ ପ୍ରଡ୍ୟୁସର ଭାଇ ହୁଅନ୍ତୁ, ଡାଇରେକ୍ଟର ଭାଇ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ମୁଁ ଏଠି ବି ତାଙ୍କୁ କିଛି ଖରାପ କରି କହୁନି। ମୁଁ ଏପର୍ଯ୍ୟନ୍ତ ବି ତାଙ୍କ ବିଷୟରେ କିଛି କହିନି। ମୁଁ ଖାଲି ରାହୁଲ ବାବୁଙ୍କ କଥା କହିବାକୁ ଚାହୁଁଛି। ରାହୁଲ ବାବୁ ଯାହା କରିଛନ୍ତି, ସେମିତି କାମ ଆପଣଙ୍କ ପାଇଁ ଅନ୍ୟ କୌଣସି ଲୋକ କରିପାରିବେ ନାହିଁ। କରିପାରି ନଥିଲେ ମଧ୍ୟ ରାହୁଲ ବାବୁ ଆଜି ସେତିକି କରିଛନ୍ତି ବୋଲି ଆପଣ ଏତେ ବଡ଼ ଜାଗାରୁ, ଏତେ ଛୋଟ ଜାଗାରୁ ଆସି ଏତେ ବଡ଼ ଜାଗାରେ ଆସି ପହଞ୍ଚିଲେ। ତେଣୁ ଆପଣ ତାଙ୍କ ବିଷୟରେ ଏତେ ଆଉ ନେଗେଟିଭ୍ ବାଇଟ୍ସ ଦିଅନ୍ତୁ ନାହିଁ। ଯଦି କୌଣସି କିଛି ବୁଝାମଣାରେ ଭୁଲ ହେଇଛି, ଆପଣ ତାଙ୍କ ପାଖରେ ବସି ତାର ସମାଧାନ କରନ୍ତୁ। ମିଡ଼ିଆ ଆଗରେ ଏସବୁ ଖୋଲମ ଖୋଲା ଆଲୋଚନା କରନ୍ତୁ ନାହିଁ, କାହିଁକିନା ଓଡ଼ିଶାବାସୀ ଏଗୁଡ଼ା ଜାଣିଲେ ସେ ଆପଣଙ୍କୁ ହିଁ ଖରାପ ଭାବିବେ, ରାହୁଲ ବାବୁଙ୍କୁ କେବେ ଖରାପ ଭାବିବେ ନାହିଁ। କାରଣ ରାହୁଲ ବାବୁ ଜଣେ ସଚୋଟ ଲୋକ। ମୁଁ ଯେତିକି ମିଡ଼ିଆ ବାଇଟ୍ସରୁ ଶୁଣିଲି, ତାଙ୍କ ବିଷୟରେ ଯେତିକି ଜାଣିଲି, ସେ ଖୁବ୍ ସଚୋଟ ଲୋକ ଜଣେ। ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଆପଣ ତାଙ୍କୁ ଏତେ କଥା କହିସାରିବା ପରେ ବି ସେ ଯେଉଁ କାନ୍ଦ କାନ୍ଦ ହେଇ ବାଇଟ୍ସରେ କହୁଛନ୍ତି ଯେ ମୋ ଭଉଣୀ ରାନୁ ମଣ୍ଡଳ ଭଳିଆ ନ ହଉ, ତାକୁ ମୁଁ କେତେ କଷ୍ଟ କରି ଆଣିଛି, ସେ ଭଲ, ତାର ଉଜ୍ଜଳ ଭବିଷ୍ୟତ ହଉ। ଆପଣ ଚିନ୍ତା କରନ୍ତୁ, ଆପଣ ଏତେ ନେଗେଟିଭ୍ କଥା କହିସାରିବା ପରେ ବି କୌଣସି ଲୋକ ଆପଣଙ୍କ ଉପରେ ଏତେ ଭଲ କହିପାରିବ ନାହିଁ। କିନ୍ତୁ ସେ ଆପଣଙ୍କୁ ଏତେ ଭଲ କହୁଛନ୍ତି ମାନେ ସେ ହୃଦୟରେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ପ୍ରତି ତାଙ୍କର ଭଲ ଚିନ୍ତାଧାରା ଅଛି। ଆପଣ ଜୀବନ କେମିତି ସଫଳ ହେବ, ଆପଣ କେମିତି ଆହୁରି ଆହୁରି ଆଗକୁ ଯିବେ, ସେଥିପାଇଁ ରାହୁଲ ବାବୁ ଆପଣଙ୍କ ପାଇଁ ବି ଏବେ ବି ମନରେ ଭାବୁଛନ୍ତି। ତେଣୁ ଆପଣ ଅଯଥାରେ କାହା ଶିକ୍ଷାରେ ନ ପଡ଼ି ତାଙ୍କୁ ଖରାପ ଭାବନ୍ତୁ ନାହିଁ। ମୋର ଏତିକି କହିବା କଥା ସସ୍ମିତା ଭଉଣୀକୁ। ଏ ଥିଲା ମୋର ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ମୋର ଶ୍ରୋତାମାନଙ୍କୁ କହିବି, ମୋର ଦର୍ଶକ ବନ୍ଧୁମାନଙ୍କୁ କହିବି ଏବଂ ମୋ ପ୍ରଡ୍ୟୁସର ଭାଇମାନଙ୍କୁ ବି କହିବି, ଆପଣମାନେ ବିଚାର କରନ୍ତୁ ମୁଁ ଯାହା କହୁଛି ଠିକ୍ ନା ଭୁଲ। ସଙ୍ଗୀତ ସାଧନା ଏତେ ଗୋଟେ ଛୋଟ ଜିନିଷ ନୁହେଁ। ବହୁତ ବହୁତ ସାଧନା ତା ପାଇଁ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ, କସରତ କରିବାକୁ ପଡ଼ିବ। କିନ୍ତୁ ସସ୍ମିତା ଭଉଣୀ ଏସବୁ ତ କିଛି କରିନାହାନ୍ତି। କାଲି ଜଣେ ଯେଉଁ ସୁଭାଷ ମ୍ୟୁଜିକ୍ର ପ୍ରଡ୍ୟୁସର ଯେଉଁ କହିଲେ ଯେ ତାଙ୍କୁ ମୁଁ ଆଣି ଗୀତ ଗାଇବାର ସୁଯୋଗ ଦେଲି, କିନ୍ତୁ ମୋତେ ଧମକ ଚମକ ମିଳୁଛି, ଅନ୍ୟ ପ୍ରଡ୍ୟୁସର ଭାଇମାନେ ମୋତେ ଜବରଦସ୍ତ କରୁଛନ୍ତି, ତୋ ଚ୍ୟାନେଲରେ କ'ଣ ସେ ଏକା ଗାଇବ, ଆମ ଚ୍ୟାନେଲ ଗାଇବାକୁ ଦେ। ମୁଁ ଏଠି ସୁଭାଷ ଭାଇଙ୍କୁ କହିବାକୁ ଚାହୁଁଛି, ଅନ୍ୟ ପ୍ରଡ୍ୟୁସର ମାନେ କିଛି ଭୁଲ କହିବାକୁ ଚାହୁଁନାହାନ୍ତି। ଯଦି ସସ୍ମିତା ଭଉଣୀଙ୍କ କଣ୍ଠରେ ଯାଦୁ ଅଛି, ତାହେଲେ ସେ କଣ୍ଠର ମର୍ଯ୍ୟାଦା ସମସ୍ତ ପ୍ରଡ୍ୟୁସରମାନଙ୍କ ପାଖକୁ ଯିବା ଦରକାର। କାରଣ ଆପଣ ତ ମନକୁ ମନ ଯାଇ ସସ୍ମିତା ଭଉଣୀଙ୍କ ପାଖରେ ପହଞ୍ଚି ନଥିଲେ ନା, ଆପଣ ରିପୋର୍ଟର ଭାଇଙ୍କ ମାଧ୍ୟମରେ ଯାଇ ପହଞ୍ଚିଥିଲେ। ତାହେଲେ ସେଇ ରିପୋର୍ଟର ଭାଇ ଆଉ ଯେଉଁ ପ୍ରଡ୍ୟୁସର ମାନଙ୍କୁ କହୁଛନ୍ତି, ସେମାନେ ବି ତାଙ୍କ ପାଖରେ ଯାଇ ପହଞ୍ଚିବା ଉଚିତ, ପହଞ୍ଚୁଛନ୍ତି ମଧ୍ୟ। ତେଣୁ ଆପଣ ଏଥିରେ ମନ ଦୁଃଖ କାହିଁକି କରୁଛନ୍ତି ସୁଭାଷ ଭାଇ? ଆପଣ ଯଦି ସୁଯୋଗ ଦେଇଛନ୍ତି, ଅନ୍ୟମାନଙ୍କୁ ବି ଗାଇବାର ସୁଯୋଗ ଦିଅନ୍ତୁ। କିନ୍ତୁ ଆପଣ ଯେଉଁ କାଲି କହିଲେ ଯେ ତାକୁ ଅଭ୍ୟାସ କରିବାକୁ ବି ସମୟ ମିଳୁନାହିଁ, ତାକୁ ଜବରଦସ୍ତ କୁହାହେଉଛି ସେ ଶୀଘ୍ର ଶୀଘ୍ର ଗୀତ ଗାଇବା ପାଇଁ, ତାକୁ ଅଭ୍ୟାସ କରିବାକୁ ସମୟ ମିଳୁନି। ଆଜ୍ଞା, ମୁଁ ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯଦି ତାକୁ ଅଭ୍ୟାସ କରିବାର ସମୟ ମିଳୁନାହିଁ, ତାହେଲେ ଆପଣଙ୍କର ଦୁଇଟା ଗୀତ ସେ କେମିତି ଗାଇଲେ? ଆପଣ ନିଜକୁ ନିଜେ ପଚାରି ଉତ୍ତର ରଖନ୍ତୁ ପବ୍ଲିକ ସାମ୍ନାରେ। ଆପଣ ଦୁଇଟା ଗୀତ ଗାଇବା ପାଇଁ ତାଙ୍କୁ କେତେ ଦିନର ଅଭ୍ୟାସ କରିବାର ସୁଯୋଗ ଦେଇଛନ୍ତି? ଯଦି ବିନା ଅଭ୍ୟାସରେ ସେ ଆପଣଙ୍କ ଦୁଇଟା ଗୀତ ଗାଇପାରିଲେ, ଅନ୍ୟମାନଙ୍କ ଗୀତ କାହିଁ ଗାଇବେନି? ଅନ୍ୟମାନଙ୍କୁ ବି ଗାଇବାର ସୁଯୋଗ ଦିଅନ୍ତୁ। ଓଡ଼ିଶାବାସୀ ସମସ୍ତଙ୍କ ସସ୍ମିତା ଭଉଣୀଙ୍କ କଣ୍ଠର ସୁଲଳିତ କଣ୍ଠସ୍ୱର ଶୁଣନ୍ତୁ। ଆପଣ ଯେଉଁ ଆଲିଗେସନ୍ କରୁଛନ୍ତି, ଯେ ମନରେ ଯେଉଁ ଭାବୁଛନ୍ତି ଯେ ଅନ୍ୟ ପ୍ରଡ୍ୟୁସର ମାନେ ତାଙ୍କୁ ଗୀତ ଗାଇବାର ଏତେ ଅଫର୍ ଦେଉଛନ୍ତି, ତାକୁ ଅଭ୍ୟାସ କରିବାର ସୁଯୋଗ ମିଳୁନି। ଯଦି ସେ ଅଭ୍ୟାସ କରିନାହାନ୍ତି, ତାଙ୍କୁ 2-3 ମାସ ଛାଡ଼ି ଦିଅନ୍ତୁ, ଅଭ୍ୟାସ କରାନ୍ତୁ ଏବଂ ତାପରେ ଆଣି ଗୀତ ଗାଇବାର ସୁଯୋଗ ଦିଅନ୍ତୁ। ଆପଣ ତ ବିନା ଅଭ୍ୟାସ ତାଙ୍କୁ ଦୁଇଟା ଗୀତ କରିଦେଲେ ନା, ଅନ୍ୟମାନେ ବି ସେଇଭଳି କରିବାକୁ ଚାହୁଁଛନ୍ତି। ତେଣୁ ଆପଣ ଅନ୍ୟ ପ୍ରଡ୍ୟୁସର ମାନଙ୍କୁ କାହିଁ ଖରାପ ଭାବୁଛନ୍ତି ଅଯଥାରେ? ଏଇଟା ମୋର ସୁଭାଷ ଭାଇଙ୍କ ପାଇଁ ଅନୁରୋଧ ଥିଲା। ଆଚ୍ଛା, ତୃତୀୟ କଥା ହେଉଛି ଏବେ ଯେଉଁ ମେନ୍ ଇସ୍ୟୁଜ୍ ଯେ ସସ୍ମିତା ଭଉଣୀଙ୍କୁ କହିବା ଅନୁସାରେ ଏଇ 2-4 ଦିନ ତଳେ ତାଙ୍କୁ ରାତିରେ ଗୋଟେ ଗୀତ ଗାଇବାକୁ ବାଧ୍ୟ କରାଗଲା ଗୋଟାଏ ବେଳେ। କିନ୍ତୁ ପ୍ରକୃତରେ ସେ ଘଟଣାଟି ଆଦୌ ସତ୍ୟ ନୁହେଁ। ସେଇ ଘଟଣାଟି ସତ୍ୟ ନୁହେଁ ବୋଲି ମୁଁ କେମିତି ଜାଣିଲି? ଆପଣମାନେ ମୋତେ ପ୍ରଶ୍ନ ପଚାରିବେ, ମୁଁ କେମିତି ଜାଣିଲି? ସେଇ ସସ୍ମିତା ଭଉଣୀ ତାଙ୍କ ନିଜ ମୁହଁରେ ହିଁ କହୁଛନ୍ତି, ନିଜ ମୁହଁରେ କହୁଛନ୍ତି, ମୋତେ 9ଟା ବେଳେ ଡାକିଲେ। 9ଟା ବେଳେ ଡାକିକିରି ମୋତେ କହିଲେ, ଆସ ଘରକୁ ଯିବା। ଘରକୁ ଯାଇ ମୋତେ କିନ୍ତୁ କହିନଥିଲେ, ଷ୍ଟୁଡ଼ିଓକୁ ନେଇଗଲେ, ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ କହିଲେ। 9ଟା ବେଳେ ଯଦି ଗୋଟେ ଲୋକ ବାହାରିବ, ଷ୍ଟୁଡ଼ିଓରେ ପହଞ୍ଚିବା ପାଇଁ କ'ଣ 4 ଘଣ୍ଟା ଲାଗିବ? 10, 11, 12, 1, 4 ଘଣ୍ଟା ଲାଗିବ। ଆଚ୍ଛା, ଯଦି ଷ୍ଟୁଡ଼ିଓକୁ ଯାଉଛନ୍ତି ବୋଲି ଆପଣ ଜାଣିନଥିଲେ ଏବଂ ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଆପଣଙ୍କୁ ଗୀତ ଗାଇବାକୁ କୁହାଗଲା, ଆପଣ ସେଇଠି ବି ଅନୁରୋଧ କରିପାରିଥାନ୍ତେ, ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମୋର ଗୀତ ଗାଇବାର ଧୈର୍ଯ୍ୟ ନାହିଁ, ମୁଁ ଗୀତ ଗାଇବା ଅବସ୍ଥାରେ ନାହିଁ, ଦୟାକରି ମୋତେ କ୍ଷମା କରନ୍ତୁ, ମୋତେ ଆଉ 5-6 ଘଣ୍ଟାର ବ୍ୟବଧାନ ଦିଅନ୍ତୁ, ମୁଁ କାଲି ସକାଳେ ଆପଣଙ୍କ ଗୀତ ଗାଇବି ଏବଂ ଯିବି। ଏଇ କଥା ଆପଣ ସେଇ ପ୍ରଡ୍ୟୁସର ଭାଇଙ୍କୁ କହିଛନ୍ତି କି? ସେ ଶରତ ଜେନା ଭାଇଙ୍କୁ କହିଛନ୍ତି କି? ଆପଣ କହିନାହାନ୍ତି। ଯଦି ଆପଣ କହିଥାନ୍ତେ, ଏବେ ଯେଉଁ ମିଡ଼ିଆ ସାମ୍ନାରେ ବହୁତ ଜିନିଷ ଆପଣ ବାଇଟ୍ ଦେଉଛନ୍ତି, ମୋତେ କାହିଁକି ନ କହିକିରି ସେ ଆଣିଲେ, ଏଇ କଥା ବାର ବାର କହୁଛନ୍ତି। ଯେତେବେଳେ ଆଣିଲେ, ମୋତେ ଆଟଲିଷ୍ଟ ତ କହିଥାନ୍ତେ ତୁ ଗୀତ ଗାଇବାକୁ ଯାଉଛୁ ବୋଲି। ଠିକ୍ ଅଛି, ସେଇଟା ଯଦି ତାଙ୍କର ଭୁଲ ଥିଲା, ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ତ ଆପଣ ଜାଣିପାରିଥିବେ ଆପଣ ଗୀତ ଗାଇବାକୁ କୁହାହେଉଛି ବୋଲି। ଆପଣ ସେଠି ତାଙ୍କୁ ଅନୁରୋଧ କଲେନି ଯେ ନାଇଁ ଆଜ୍ଞା ଦେଖନ୍ତୁ, ମୋତେ ପ୍ଲିଜ୍ ଟାଇମ୍ ଦିଅନ୍ତୁ, ମୁଁ ଟିକେ ରେଷ୍ଟ ନେବି, ବିଶ୍ରାମ ନେବି, ସକାଳୁ ଉଠି ଗାଇବି? ଆପଣ ଏମିତି କହିନାହାନ୍ତି। ଯଦି କହିଥିବେ, ଆପଣ ବାଇଟ୍ କାହିଁ ଦେଉନାହାନ୍ତି ସେଇଟା? ଆପଣ ସେଇଟା ବି କହିଲେନି। ଅଯଥା ଦୋଷାରୋପ କରୁଛନ୍ତି ରାହୁଲ ବାବୁଙ୍କ ଉପରେ। ତେଣୁ ରାହୁଲ ବାବୁ ଯଦି ଆପଣଙ୍କୁ ଗୋଟେ ଗୀତ ଗାଇବାକୁ କୌଣସି ପ୍ରଡ୍ୟୁସର ଭାଇଙ୍କୁ ଅନୁରୋଧ କରିଥିବେ, ଏଇଟା ଗୋଟେ ବଡ଼ କଥା ନୁହେଁ, ଏମିତି ହୁଏ। ଯେମିତି ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ମାନସ ବାବୁ ଜଣେ ଜଣେ କଳାକାର, କ୍ଷମା କରିବେ, ମୁଁ ତାଙ୍କୁ ତ ଜାଣିନଥିଲି, କିନ୍ତୁ ସେ ଏବେ ଯାହା ମୁଁ ଦେଖିଲି, ତାଙ୍କ ସଂସ୍ପର୍ଶରେ ଆସିନଥିଲି, ଏବେ ତାଙ୍କ ବାଇଟ୍ସ ଦେଖିଲି, ସେ ଯାହା କହୁଛନ୍ତି ପରଫେକ୍ଟ କଥା କହୁଛନ୍ତି, ବହୁତ ଭଲ କଥା କହୁଛନ୍ତି ଯେ ସଙ୍ଗୀତ ପାଇଁ ସାଧନା ଦରକାର। ବହୁତ ବଡ଼ ବଡ଼ ସିଙ୍ଗର ବି ଅଛନ୍ତି। ବଡ଼ ବଡ଼ ସିଙ୍ଗରମାନଙ୍କ ଗୀତ ତ କାହିଁ ଓଡ଼ିଶାବାସୀ ଶୁଣୁନାହାନ୍ତି? ବଡ଼ ବଡ଼ ସିଙ୍ଗର ମାନେ କ'ଣ କୁଆଡ଼େ ହଜିଗଲେ ନା ଚାଲିଗଲେ? ସସ୍ମିତା ଭଉଣୀଙ୍କର କିଛି ଟ୍ରେନିଂ ନାହିଁ, କିଛି ଗୀତ ନାହିଁ, ବେସୁରା ଗାଉଛନ୍ତି। ମୁଁ ବି ଦେଖିଛି, ମୁଁ ବି ଶୁଣିଛି, ତାଙ୍କର ୱାର୍ଡ଼କୁ ଠିକ୍ ସେ ପ୍ରୋନାଉନ୍ସ ବି କରିପାରୁନାହାନ୍ତି। ଦୋଷକୁ ଦଶ କହୁଛନ୍ତି, ବେସୁରା ବି ଟିକେ ଟିକେ ଲାଗୁଛି। ଆଉ ଗୋଟେ ନିରାଟ କଥା ହେଉଛି, ନିରାଟ ସତ୍ୟ କଥା ହେଉଛି, ତାଙ୍କର ଏ ଯେଉଁ କଣ୍ଠରେ ସେ ଗାଉଛନ୍ତି, ତାଙ୍କର ଏଇଟା ନ୍ୟାଚୁରାଲ ଭଏସ୍ ନୁହେଁ। ଟେକ୍ନୋଲୋଜିକାଲ ଆପ୍ଲିକେସନ୍ ମାଧ୍ୟମରେ ତାଙ୍କର ଭଏସ୍କୁ ସୁରିଲା କରାଯାଉଛି ଏବଂ ଏଥିରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଣାପଡ଼ୁଛି, ଏତେ ଯେଉଁ ଭ୍ୟୁଜ୍ ଆସୁଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସିମ୍ପାଥେଟିକ୍ ଭ୍ୟୁଜ୍। ଯଦି ଏଇଟା ସିମ୍ପାଥେଟିକ୍ ଭ୍ୟୁଜ୍ ନ ହେଇଥାନ୍ତା, ତାହେଲେ ଏତେ ବଡ଼ ବଡ଼ ସିଙ୍ଗର ଅଛନ୍ତି, ତାଙ୍କୁ ଗାଇବାକୁ ସୁଯୋଗ ଦିଆଯାଉଥିବ, ଦେଖିବା କେତେ ତାଙ୍କର ଭ୍ୟୁଜ୍ ଆସୁଛି। ତେଣୁ ଏଇ ଭ୍ୟୁଜ୍ଟା ସିମ୍ପାଥେଟିକ୍ ଭ୍ୟୁଜ୍। ଆଉ ଏହା ପାଇଁ ଅନ୍ୟ ପ୍ରଡ୍ୟୁସର ଭାଇମାନେ ବି ପାଗଳ, ସେ ବି ବହୁତ ବ୍ୟସ୍ତ ହେଇଯାଉଛନ୍ତି। ଆମର ଏଇ ସମୟରେ ଆମେ ତାକୁ କିଛି ନେଇକରି ସୁଯୋଗ ଦେଲେ ଆମେ ବି ଭାଇରାଲ ହେବୁ। ଆପଣ କାହିଁ ଭାଇରାଲ ହେବେ? ଆପଣ ତ ଅଲରେଡ଼ି ଭାଇରାଲ ଅଛନ୍ତି। ଯେଉଁ ଯେଉଁ ନୂଆ ପ୍ରଡ୍ୟୁସର ଭାଇମାନେ ଏଇ ଲାଇନ୍କୁ ଆସିଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଏଇ ଲାଇନ୍କୁ ଆସିଛନ୍ତି ମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣମାନଙ୍କ ପାଖରେ ନିଶ୍ଚିତ ସେତିକି ସାମର୍ଥ୍ୟ ଅଛି। ଆପଣ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ସସ୍ମିତା ଭଉଣୀ ଯଦି ଆଜି ଆପଣଙ୍କର ଗୀତ ନ ଗାଉଛି, କାଲି ତାଠାରୁ ଆହୁରି ବେଟର ସିଙ୍ଗର ମାନେ, ଆହୁରି ବେଟର ଟେକ୍ନିକାଲି ଷ୍ଟ୍ରଙ୍ଗ ହେଇଥିବା ସିଙ୍ଗର ମାନେ ଆପଣଙ୍କ ପାଖରେ ଯାଇ ପହଞ୍ଚିବେ। ଆପଣ କାହିଁ ଏତେ ଅଧୈର୍ଯ୍ୟ ହେଉଛନ୍ତି? ଆପଣ ଗୋଟେ ପ୍ରଡ୍ୟୁସର, ଆପଣ ଚ୍ୟାନେଲ ଖୋଲିଛନ୍ତି, ଟିକେ ଧୈର୍ଯ୍ୟ ଧରନ୍ତୁ। ସମୟ ଆସିବ, ଆପଣ ୟାଙ୍କଠାରୁ ଆହୁରି ବହୁତ ଉପରକୁ ଉଠିବେ। ମୁଁ ସେଇଟା ମୋ ମନ ଭିତରୁ କହୁଛି। ଆପଣ ଯଦି ଜଣେ ପ୍ରଡ୍ୟୁସର, ଆପଣ ନିଶ୍ଚିତ ଯୋଗାଯୋଗ ଥିବ, ନିଶ୍ଚିତ ଭାବରେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ନିଶ୍ଚିତ ଉପରକୁ ଉଠିବେ। ଖାଲି ସସ୍ମିତା ଭଉଣୀ ଯେ ଗୀତ ଗାଇଲେ ଆପଣ ପ୍ରତିଷ୍ଠିତ ହେବେ, ଆପଣ ଲାଇମଲାଇଟ୍କୁ ଆସିବେ, ନହେଲେ ଆସିବେନି। ତାମାନେ ଆପଣଙ୍କର ନିଜର କ'ଣ କିଛି ଓଜନ ନାହିଁ, ନିଜର କ'ଣ କିଛି ସାମର୍ଥ୍ୟ ନାହିଁ? ନିଶ୍ଚିତ ଅଛି, ନିଶ୍ଚିତ। ଯଦି ନଥାନ୍ତା, ଆପଣ ଜଣେ ପ୍ରଡ୍ୟୁସର କେମିତି ହେଲେ? ଆପଣ ନିଜର ବି ଗୋଟେ ୱେଟ୍ ରଖନ୍ତୁ। ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଭଲ ଭଲ ସିଙ୍ଗର ଆପଣଙ୍କ ପାଖକୁ ଯାଇ ପହଞ୍ଚିବେ। ଏଇଟା ଥିଲା ମୋର ପ୍ରଡ୍ୟୁସର ଭାଇଙ୍କୁ ଅନୁରୋଧ। ଆଉ ଗୋଟେ କଥା, ସସ୍ମିତା ଭଉଣୀଙ୍କ ଅନୁରୋଧ ମୁଁ କରିସାରିଛି। ଆଉ ଗୋଟେ ବି ଅନୁରୋଧ ସସ୍ମିତା ଭଉଣୀ କହିବାକୁ ଚାହୁଁଛି। ଆପଣ ଏବେ ବହୁତ କଥା କହୁଛନ୍ତି, ପଛକୁ ଅନଉନାହାନ୍ତି ଯେ ରାହୁଲ ବାବୁ ମୋତେ ଖାଲି ଆଣି ରିପୋର୍ଟ କଲେ, କିନ୍ତୁ ସୁଭାଷ ଭାଇ ମୋତେ ସବୁ ଗୀତ ଗାଇବାର ସୁଯୋଗ ଦେଲେ, ମୋ ପାଇଁ ରହିବାର ବ୍ୟବସ୍ଥା କରାଇଲେ କି ଯାହା କଲେ, ଯାହା ବି କରନ୍ତୁ। ଆପଣ ଆଜି ଯଦି ରାହୁଲ ଭାଇଙ୍କୁ ଦୋଷ ଦେଇପାରୁଛନ୍ତି, କାଲି ସୁଭାଷ ଭାଇଙ୍କୁ କାହିଁ ଦୋଷ ନ ଦେବେ? ନିଶ୍ଚିତ ଭାବରେ। ତେଣୁ ଆପଣ କାହାକୁ ଦୋଷ ଦେବା ପୂର୍ବରୁ ନିଜକୁ ଆଗେ ପରଖନ୍ତୁ, ଭାବି ଚିନ୍ତି ମିଡ଼ିଆ ଆଗରେ ବାଇଟ୍ସ ଦିଅନ୍ତୁ। ରାହୁଲ ବାବୁ ଆପଣଙ୍କ ପାଇଁ ବହୁତ କିଛି କରିଛନ୍ତି, ସୁଭାଷ ଭାଇ ବି ଆପଣଙ୍କ ବହୁତ କିଛି କରିଛନ୍ତି। ତେଣୁ ଆପଣ କାହାକୁ ଦୋଷ ଦେବା ଉଚିତ ନୁହେଁ। ଯଦି ଆପଣଙ୍କୁ ରାହୁଲ ବାବୁ ନେଇ ଗୋଟେ ଅସମୟରେ ଗୀତ ଗାଇବାକୁ କହିଛନ୍ତି, ଆପଣ ସେଟା ଅନୁରୋଧ କରିଥିଲେ ବି ହୁଏତ ଆପଣ ପରେ ଗୀତ ଗାଇପାରିଥାନ୍ତେ। ଯଦି ଅନୁରୋଧ କରିନାହାନ୍ତି, ଠିକ୍ ଅଛି, ଆପଣ ଗୀତ ଗାଇଲେ ଏମିତି ବି ହୁଏ। ତେଣୁ ଆପଣ ଏଥିପାଇଁ ଏତେ ଉତ୍କ୍ଷିପ୍ତ ହୁଅନ୍ତୁନି, ନିଜ ମନକୁ ବି ଶାନ୍ତ କରନ୍ତୁ। ମୁଁ ସସ୍ମିତା ଭଉଣୀଙ୍କୁ କହୁଛି, ଆପଣ ମନ ଶାନ୍ତ କରନ୍ତୁ, ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ। ଆଉ କାହା ଶିକ୍ଷାରେ ପଡ଼ି ଯଦି ରାହୁଲ ଭାଇଙ୍କର ସାହାଯ୍ୟଟା ଆପଣଙ୍କୁ ଗଣତିରେ ଗଲା ନାହିଁ, ଅନ୍ୟମାନଙ୍କ ସାହାଯ୍ୟ କେମିତି ଗଣତିରେ ଯିବ? ତାଙ୍କୁ ବି ସେମିତି ଆପଣ ସେଇ ଦୃଷ୍ଟିରେ ଦେଖନ୍ତୁ। ତେଣୁ ଏ ଦୁଇଟାକ କଥା ଖରାପ। ଆପଣ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ। କୌଣସି କେତେବେଳେ ପରିସ୍ଥିତିକୁ ନେଇକରି, ସମୟକୁ ନେଇକରି ଯଦି କିଛି ଅଘଟଣ ଘଟୁଛି, ଆପଣ ତାକୁ ଟିକେ ଗ୍ରହଣ କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ଏସବୁ ଜିନିଷ ଏ ଲାଇନ୍ରେ ହୁଏ। ଶେଷରେ ମୁଁ ଆଉ ଗୋଟେ କଥା ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି, ଆପଣମାନେ ସସ୍ମିତା ଭଉଣୀଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ସେଇଟା ଦିଅନ୍ତୁ, ଆହୁରି ବି ଦିଅନ୍ତୁ, ସେଥିରେ ମୁଁ ବି ଖୁସି। କିନ୍ତୁ ଆପଣ ସସ୍ମିତା ଭଉଣୀଙ୍କର ପ୍ରକୃତ କଣ୍ଠସ୍ୱର ଶୁଣିବାକୁ କମେଣ୍ଟସ୍ କରନ୍ତୁ। ଆପଣଙ୍କୁ ଲାଗୁଛି ଯେ ସସ୍ମିତା ଭଉଣୀଙ୍କର ଏଇଟା ପ୍ରକୃତ କଣ୍ଠସ୍ୱର? ଏଇଟା ସସ୍ମିତା ଭଉଣୀଙ୍କ ପ୍ରକୃତ କଣ୍ଠସ୍ୱର ନୁହେଁ। ଏବଂ ତା ସହିତ ଅନ୍ୟମାନେ ବି ଯେଉଁ ଭଲ ଭଲ ସିଙ୍ଗର ଅଛନ୍ତି, ସେମାନଙ୍କ ଗୀତ ବି ଆପଣ ଶୁଣନ୍ତୁ, ସମସ୍ତଙ୍କ ଗୀତ ଶୁଣନ୍ତୁ। ଯେଉଁଟା ପ୍ରକୃତରେ ଆପଣଙ୍କୁ ଭଲ ଲାଗୁଛି, ସେଥିରେ ଆପଣ କମେଣ୍ଟସ୍ କରନ୍ତୁ। ଏବଂ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁ ସସ୍ମିତା ଭଉଣୀଙ୍କର ବାଇଟ୍ ଶୁଣି ରାହୁଲ ବାବୁଙ୍କ ପାଇଁ କିଛି ମନରେ କିଛି ଖରାପ ଜିନିଷ ଆଣିଛନ୍ତି, ସେଇଟା ମନରୁ କାଢ଼ି ଦିଅନ୍ତୁ। ମୁଁ ବି ଏଇ ଚ୍ୟାନେଲ ମାଧ୍ୟମରେ ରାହୁଲ ବାବୁଙ୍କୁ ସମବେଦନା ଜଣାଉଛି। ରାହୁଲ ବାବୁ, ଆପଣ ଜଣେ ଭଲ ରିପୋର୍ଟର, ଆପଣଙ୍କର ବହୁତ ଭବିଷ୍ୟତ ଉଜ୍ଜଳ ଅଛି। ଆପଣ ଏବେ ପୁରା ୟଙ୍ଗ ଅଛନ୍ତି, ଆପଣ ବହୁତ ବି କାମ କରିପାରିବେ। ଏଇ ଛୋଟ ମୋଟ ଘଟଣାରେ ଆପଣ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ କି ମନ ଦୁଃଖ କରନ୍ତୁ ନାହିଁ। ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ। ଏଇ ସସ୍ମିତା ଭଉଣୀ ଭଳିଆ ଆହୁରି ଅନେକ ଭାଇ ଭଉଣୀ ରାସ୍ତା କଡ଼ରେ ପଡ଼ିଛନ୍ତି, ଆପଣ ତାଙ୍କ ପାଇଁ ବି ଚିନ୍ତା କରନ୍ତୁ। ଭଗବାନ ଆପଣଙ୍କ ପାଇଁ ଚାରିଆଡ଼େ କାମ ଖଞ୍ଜି ଦେଇଛନ୍ତି, ଆପଣ ଖାଲି କାମକୁ ଚିହ୍ନନ୍ତୁ। ଏବଂ ମୁଁ ବି ଆପଣଙ୍କୁ ଗୋଟେ ଏଠି ଅନୁରୋଧ କରୁଛି, ରାହୁଲ ବାବୁଙ୍କୁ, ଆପଣ ଏଇ ଘଟଣା ନେଇ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ପୂର୍ବ ଭଳି କାମରେ ମନ ଦିଅନ୍ତୁ। କାହିଁକିନା କାଲି ମୁଁ ଯେଉଁ ଆପଣଙ୍କ ବାଇଟ୍ ଶୁଣିଲି, ଆପଣ କାନ୍ଦ କାନ୍ଦ ହୋଇ ମନ ଦୁଃଖରେ କିଛି ଜିନିଷ ମନର କଥା କହୁଥିଲେ, ସେଟା ମୋତେ ବହୁତ ଖୁବ୍ କଷ୍ଟ ଲାଗିଲା ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବି କଷ୍ଟ ଲାଗିଛି। ମୁଁ ଅନୁଭବ କରିପାରୁଛି, ଏଇଟା ସମସ୍ତ ଓଡ଼ିଶାବାସୀଙ୍କୁ ଖୁବ୍ କଷ୍ଟ ଲାଗିଛି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ରାହୁଲ ବାବୁଙ୍କ ପାଇଁ ମୁଁ ସମବେଦନା ଜଣାଉଛି ଏବଂ ରାହୁଲ ବାବୁଙ୍କୁ ଅନୁରୋଧ କରାହେଉଛି ଯେ ଆପଣ ଏସବୁ ଘଟଣାରେ ବେଶୀ ଚିନ୍ତା ନ କରି ପୂର୍ବ ଭଳି କାମରେ ମନ ଦିଅନ୍ତୁ। ଏବଂ ସସ୍ମିତା ଭଉଣୀକୁ ମୁଁ ଅନୁରୋଧ କରିବି, ଆପଣ ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ, କାହା ଶିକ୍ଷାରେ ପଡ଼ନ୍ତୁ ନାହିଁ। ଯଦି ପ୍ରକୃତରେ ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆଜି ନହେଲେ ବି କାଲି ଆପଣ କାମ ନିଶ୍ଚିତ ପାଇବେ। କିନ୍ତୁ ଆପଣ ବି ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ସବୁ ମଣିଷ ସମାନ ନୁହନ୍ତି। ଭଲ ମଣିଷ ବି ଅଛନ୍ତି, ଖରାପ ମଣିଷ ବି ଅଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କ ପାଖରେ ଆସି ଯାଇ ପହଞ୍ଚୁଛନ୍ତି ଆଜି, ସମସ୍ତେ ଭଲ ମଣିଷ, ତାଙ୍କୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସମସ୍ତଙ୍କୁ ଟିକେ କୋଅପରେଟ୍ କରନ୍ତୁ। ଯଦି କେହି ଆପଣଙ୍କୁ ଗୀତ ଗାଇବାର ଅନୁରୋଧ କରୁଛି, ଆପଣ ତାଙ୍କୁ ଟାଇମ୍ ଦିଅନ୍ତୁ, ଅନୁରୋଧ କରନ୍ତୁ ଟାଇମ୍ ପାଇଁ। ଆପଣ ତ ଏତେ ବଡ଼ ସିଙ୍ଗର ହେଇନାହାନ୍ତି ଯେ ମନ ଇଚ୍ଛା ଟାଇମ୍ ଦେବେ। ଆପଣ ତାଙ୍କୁ ଟାଇମ୍ ଦିଅନ୍ତୁ। ମ୍ୟୁଚୁଆଲ ମାଧ୍ୟମରେ, ଆପୋଷ ମିଳାମିଶା ମାଧ୍ୟମରେ କି ଡେଟ୍ ଫିକ୍ସ କରନ୍ତୁ। ସମସ୍ତଙ୍କୁ ଗୀତ, ସମସ୍ତଙ୍କ ଚ୍ୟାନେଲରେ ବି ଗୀତ ଗାଆନ୍ତୁ। ଆଉ ପ୍ରଡ୍ୟୁସର ଭାଇମାନଙ୍କୁ ବି ମୋର ଗୋଟେ ଅନୁରୋଧ, ଆପଣମାନେ କେହି ବ୍ୟସ୍ତ ନ ହୋଇ ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଯେଉଁ ସୁଭାଷ ମ୍ୟୁଜିକ୍ର ଯେଉଁ ସେ ସୁଭାଷ ବାବୁ ଆଉ ସନ୍ତୋଷ ବାବୁ, ତାଙ୍କୁ ବି ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣମାନେ ବହୁତ ଭଲ କାମ ବି କରିଛନ୍ତି। ମୁଁ ଆପଣଙ୍କ ବିରୁଦ୍ଧରେ ବି ପଦେ କହିବାକୁ ଚାହୁଁନି। ଆପଣମାନ ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆପଣ ସସ୍ମିତା ଭଉଣୀ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଏଇ ଛୋଟ ମୋଟ ଜିନିଷ ନେଇ ଆପଣ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ସସ୍ମିତା ଭଉଣୀଙ୍କୁ ପ୍ରକୃତି ଯଦି ଆପଣ ଉଠାଇବାକୁ ଚାହୁଁଛନ୍ତି, ସୁଭାଷ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଗୀତର କିଛି ଟ୍ରେନିଂ ଦିଅନ୍ତୁ ଏବଂ କମ୍ପ୍ଲିଟ୍ ଟ୍ରେନିଂ ପରେ ଆପଣ ତାଙ୍କୁ ଗୀତ ଗାଇବାର ସୁଯୋଗ ଦିଅନ୍ତୁ। ଯଦି ଆପଣ ପ୍ରଥମେ ଜାଣିନଥିଲେ, ଏବେ ତ ଜାଣିଗଲେଣି ନା ତାଙ୍କୁ ଆଉ ଟିକେ ଦରକାର ବୋଲି ଘଷିବା ମାଜିବା, ତେଣୁ ତାଙ୍କ ଭଏସ୍କୁ ଘଷିବା ମାଜିବା ପାଇଁ ତାଙ୍କୁ ଟିକେ ସୁଯୋଗ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ତାଙ୍କୁ ଟିକେ ସେତିକି ଗ୍ୟାପ୍ ଦିଅନ୍ତୁ, ତାପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦିଅନ୍ତୁ। ତେଣୁ ମୁଁ ଏତିକି ଆଜି କହିଲି। ମୁଁ ସମଗ୍ର ଓଡ଼ିଶାବାସୀମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ମୁଁ ଯାହା ଭାବିଲି, ମୋତେ ଯାହା ଠିକ୍ ଲାଗିଲା, ସେଇ ଜିନିଷଟି ମୁଁ ଆପଣମାନଙ୍କ ଆଗରେ ଉପବେଷଣ କଲି। ଯଦି ଏଥିରେ ମୋର କୌଣସି କଥା କାହାକୁ ବି ମନରେ ଦୁଃଖ ଦେଇଥାଏ, କଷ୍ଟ ଦେଇଥାଏ, ମୁଁ କ୍ଷମା ମାଗି ନେଉଛି। ଆପଣମାନେ ମୋତେ କ୍ଷମା କରନ୍ତୁ ଏବଂ ଆପଣମାନେ ବିଚାର କରନ୍ତୁ ମୁଁ ଯାହା କହିଲି ସେଇଟା ଠିକ୍ କହିଲି ନା ଭୁଲ କହିଲି। ଯଦି ମୋର କଥା କାହାକୁ ମନ ଛୁଇଁଥାଏ, କାହାର ମନକୁ ପ୍ରକୃତରେ ଛୁଇଁଥାଏ, କାହାକୁ ଭଲ ଲାଗିଥାଏ, ଦୟାକରି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ମୁଁ ଏମିତି ଆଗକୁ ଆହୁରି ବଢ଼ିବି, ଏମିତି ଭଲ ଭଲ ଟପିକ୍ ନେଇ ମୁଁ ଆପଣଙ୍କ ପାଖରେ ଆଲୋଚନା କରିବି ଏବଂ ଆପଣମାନେ ତାକୁ ଶୁଣିବେ ଏବଂ ତାର ଜବାବ ରଖିବେ। ଏତିକି କହି ମୁଁ ମୋର ଆଜିର ଆଲୋଚନା ଶେଷ କରୁଛି। କମେଣ୍ଟ ଦେବାକୁ ଭୁଲିବେ ନାହିଁ, ଲାଇକ୍ ସେୟାର କରିବା ବି ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି ଏବଂ ଶେଷରେ ମାନସ ବାବୁଙ୍କୁ ବି ଧନ୍ୟବାଦ ଜଣାଉଛି। ସେ ଭାଇ ଜଣେ ବହୁତ ଭଲ କଥା ଆସି କହିଲେ, ବହୁତ ଭଲ କଥା କହିଛନ୍ତି, ପୁରା ନିଚ୍ଛକ ସତ୍ୟ କଥା କହିଛନ୍ତି। ସେ କଥାଟି ମୋର ମନକୁ ପୁରା ଛୁଇଁଲା, ସେଥିପାଇଁ ମୁଁ ମାନସ ବାବୁଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ମାନସ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଯଦିଓ ମୁଁ ଆପଣଙ୍କୁ ଦେଖିନି, କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାହୁଲ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ରାହୁଲ ବାବୁଙ୍କୁ ଲାଷ୍ଟ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ କିଛି ମାଇଣ୍ଡ କରନ୍ତୁନି, ଆପଣ ଆଗ ଭଳି କାମ କରନ୍ତୁ। ଆଉ ସସ୍ମିତା ଭଉଣୀଙ୍କୁ ବି ଅନୁରୋଧ କରିବି, ତୁମେ ଯାହା କରିଛ ସେଇଟା ଟିକେ ନିଜେ ଚିନ୍ତା କର। ଯଦି କିଛି ଭୁଲ କରିଛ ବୋଲି ଭାବୁଛ, ତାହେଲେ ଏମିତି ମିଡ଼ିଆ ଆଗରେ ଖୁଲମଖୁଲା କିଛି ନ କହି ରାହୁଲ ବାବୁଙ୍କୁ ଡାକି ଆପଣ ଦୁଇ ଜଣଙ୍କ ଭିତରେ ମିଳାମିଶା କରିଦିଅନ୍ତୁ। କାହା ମନରେ କଷ୍ଟ ଦେବାଟା ଠିକ୍ ନୁହେଁ। ଆପଣଙ୍କୁ ଆହୁରି ଆଗକୁ ବହୁତ ବଢ଼ିଆର ଅଛି। ଆପଣଙ୍କ ପାଇଁ ସମସ୍ତେ ଯେତେବେଳେ ଚିନ୍ତା କରିବେ, ଭଗବାନଙ୍କ ପାଖରେ ଡାକିବେ, ଆପଣ ଆହୁରି ବହୁତ ଉପରକୁ ଉଠିବେ। କିନ୍ତୁ କାହାର ଗୋଟେ ଲୋକର ମନକୁ ଯଦି ଆପଣ କଷ୍ଟ ଦେଉଛନ୍ତି ନା, ତାର ଲୁହ ହୁଏତ ଆପଣଙ୍କ ଉପରେ ପଡ଼ିପାରେ। ଆପଣ ଏଇଟା ଭଲ ଭାବେ ଜାଣିଥିବେ। ତେଣୁ ଏତିକି ମୁଁ କହୁଛି ସସ୍ମିତା ଭଉଣୀକୁ, ଆପଣ କାଲିକୁ ଜମା ଭୁଲନ୍ତୁ ନାହିଁ। କାଲି କେଉଁଠି ଥିଲେ, ଆଜି କେଉଁଠି ଅଛନ୍ତି, ସେଟା ସବୁବେଳେ ମନେ ରଖିଥିବେ। ଏବଂ ଆପଣଙ୍କ ଜୀବନରେ ଯେଉଁମାନେ ଆସିଛନ୍ତି, ଆପଣ ସମସ୍ତଙ୍କୁ ପ୍ରାୟୋରିଟି ଦିଅନ୍ତୁ, ଅର୍ଥାତ୍ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ମୁଁ ଏତିକି କହିବି। ଆଉ କୌଣସି ଛୋଟ ମୋଟ ପରିସ୍ଥିତି ନେଇ ଯଦି କାହା ସହିତ କିଛି ଭୁଲ ବୁଝାମଣା ହେଉଛି, ଆପଣ ଧୈର୍ଯ୍ୟ ଧରି ତାର ସମାଧାନ କରନ୍ତୁ, କିନ୍ତୁ ମିଡ଼ିଆ ଆଗରେ ହାଟ ବସାନ୍ତୁ ନାହିଁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।